हेलो गाइस, वेलकम बैक टू माय चैनल एंड स्टार्टिंग ए न्यू वीडियो। आज आम जाऊ गोटे जगह को जोटा कि आम अनुगुल एक्सप्लोर कला बेले जा टाइम ही नाला तो ये जगह आज कंप्लीट करदेबु आउ रातिर किसी भ्यू देवु मैंने अनुगुल रातिर के देखा जाऊँ अनुगुल रात के देखा जाए अनुगुल भ्यूटा मैंने कौन देखा नाइट भ्यू नाइट भ्यू नाइट भ्यू कमी हम कौन ना देखू आ जगटा भी आपको कहबू पार्कटा आम इको पार्क ये जगटा बहुत रात दिन वाला तो लोक जाऊँ रात तर अलग प्रकार तो आम रात जाऊँचबूर सनसेट से टाइम भ्यूटा नाइट भ्यूटा प्लस से नाइट भ्यूटा आपन को आम कहीं देखूँ भिड कर देखू मुँह तो जॉन हो रुहं देखिए कौन होना आपण मैंने मत सपोर्ट कर था ठीक अच्छे धन्यवाद आपड़ भी सिनेमेटिक भिड सब स्टार्ट कर देखु आम एना पहुँची गलु पखलु देख दिं पार्क पहुँच गलु प्राय हाँ तो पहुँचल तो आगे भितर को जीवार अच्छे एंट्री करार अच्छे तो खाली क्या कौच कि क्या कौच आज 10 टा अस्त हाँ टिकेट पाई पैसा पड़ती 10 टा लेखा बोलते कह बढ़ जहाँ फास्टना पहुँची गलु यस यस पहुँची गलु यस आम टिकेट किणुचु कौन कर दल को जनक 10% दौड़े इस रेट कम बढ़ गए मैडम मुझे आगे गोटे 5 टा थी बोलते 5 टा था तर आम कि डिस्काउंट दिखु कल देखे यूट्यूब रहा अजु भाई मिस्टर अजु भाई जीरो मार दियो हला एबे मार दियो शुण मिस्टर अजु भाई 0369 आम भितर को पलैल एंट्री गेट ये कर देखु छोड़ आम चुती गाड़ दे आज्ञा 5 टा टिकेट थी 10 टा करदे आम चुती गाड़ दे छाड़ भाई कौन तो रेट बढ़ जाए मैंने कौन तो भाई रेट बढ़ जाए देखिए भल एरिया तो अच्छे देखिए लोक तो नहांती मुझे शुणी प्राय रविवार भिड़े बेस भिड़ हुए तो आज रविवार नुहे ना देखु मुझे मुझे कन्फर्म ना आज बोटिंग करी कि ना आगे मो सांगटा मना कर गांडू मो सांगटा बोटिंग मना कर देखिया ता इच्छा ना क्या सी आगु बहुत थर आसिक टुकिया तो गांड बोटिंग कर देते मो मना कर गांड हो देखिए ना आप एंजय कर दिखु लोक तो भाई बोटिंग करें नकल कौन कौन डाला
ଆପଣ ଆସି ବୋଟିଂ କରିଦେବେ ଏମିତି କରିବେ ଆଉ ଫିଲ୍ ତ ଆସୁଛି ଆଜ୍ଞା ଟିକେଟ୍ ନହେଲେ ଆମକୁ ଚୁତିଆ କାଟିଲେ ମାନେ ଆଜ୍ଞା ଟ୍ୟାକ୍ସ ଦେବୁ ସବୁ ଦେବୁ କାଳ ଶୁଣିଛି ଟିକେଟ୍ ପଇସା ମାଧର ଚଉ ଭଲ ଅଛି ଜାଗା ଭଲ ଅଛି ନା ଜାଗା ଭଲ ଅଛି ଆମ ନାଲକୋ ପାର୍କ ଅପେକ୍ଷା ଏଠି ଭଲ ଅଛି ଦେଖିବା କ'ଣ କରିବା ବୋଟର ନ ମାରିଲା ପରେ ଜଣା ପଡ଼ିବ ବୋଟିଂ ପାଇଁ ମୁଡ୍ ହେଉଛି ଦେଖିବା ମୁଁ କହିବି ଆପଣଙ୍କୁ ଏଇଟା କ'ଣ କ'ଣ ଡାକିରେ ଏଇଟା ପୁରା ଆଲୁମିନିୟମ କିରେ ଏଇଟା ମୋତେ କାହିଁକି ଷ୍ଟିଲ୍ ଲାଗୁଛି ବି ହଁ କି ଷ୍ଟିଲ୍ ଆଲୁମିନିୟମ ମିଶିକି ହଁ ଗୋଟେ ଇକୋ ପ୍ୟାକ୍ ନା ହଁ ମୁଁ ଆଲୁମିନିୟମ ଭାବୁଛି ମୁଁ ଆକୁ ଆଲୁମିନିୟମ ଭାବୁଛି ହଁ ଏଇଟା ଆଉ କ'ଣ ଉଠେଇବି ପାଖାପାଖି ଲେଖା ତ ହେଇନି ନା ଦେଖି ବାଳ ଅଛି ସେଥିରେ ଭଲ ଅଛି ଗଛ ଫଛ ସବୁ ଲଗେଇଛନ୍ତି ଯାହା ହଉ ଏତିକି ଭାଇ ଖୁସି ଲାଗିଲା ନା ମାନେ ଏତିକି ଭାଇ ଖୁସି ଲାଗିଲା ନା ଏଠି ଅଧିକା ଗଛ ଗଛ ଲଗେଇଛନ୍ତି ମାନେ ମାହୋଲଟା ବି ଭଲ ଅଛି ଏଠି ମାନେ ଫ୍ୟାମିଲି ମାହୋଲଟା ଏଠି ଭଲ ଏଠି ଫ୍ୟାମିଲି ମାହୋଲଟା ଭଲ ପ୍ରାୟ ବସିବା ପାଇଁ ଜାଗା ବି ଅଛି ଡଷ୍ଟବିନ୍ ଆପଣମାନେ ଏଇପଟକୁ ଦେଖନ୍ତୁ ଭିୟୁଟା ସେପଟେ ଗଛ ଥିଲା ବୋଲି ଆପଣଙ୍କୁ ଦେଖିପାରିଲିନି ସେପଟେ ଗଛ ଥିଲା ବୋଲି ଆପଣଙ୍କୁ ଦେଖେଇପାରିଲିନି ବଟ୍ ଆପଣ ଦେଖନ୍ତୁ ଏତିକି ଭିୟୁ ଆସିବ ମୁଁ ସାଙ୍ଗଟାକୁ କହୁଥିଲି ଯେ ବୋଟିଂ କରିବା ପାଇଁ ସେ ମନା କଲା ସେଇଠି ପାଉଛି ସେଇଠି ପାଉଛି ମନା କରୁଛି ମୋତେ ମନା କରୁଛି ମୁଁ କ୍ୟାମେରାକୁ ଯିବିନି ମୁଁ ଭାଇ ନଦା ବେଳ ଯାଉ ତାରି ଫୋନ୍ରେ ଭାଇ ବ୍ଲକ୍ କରୁଛି ଭାଇ ତାରି ଫୋନ୍ରେ ବ୍ଲକ୍ କରି ଭାଇ ତାକୁ କରୁଛି ଦେଖନ୍ତୁ ତ ବଡ଼ ଅଛି ପ୍ୟାକ୍ଟା ଏକ ଦୁଇ ତିନି ଚାରି ଚାରିଟା ବୋର୍ଡ଼ ଅଛି ଚାରିଟା ବୋର୍ଡ଼ ଲୋକ ତ ବୁଲୁଛନ୍ତି ଲୋକ ଯିବା ଆଉଟିକେ ଆପଣଙ୍କୁ ଦେଖେଇଦେବି ତାପରେ ପଳେଇବା ଆଉ ଏବେ ଆପଣ କ'ଣ ଦେଖେଇବି ଆଉ ନାହିଁ କିଛି ଦେଖିବା ପାଇଁ ଆସିଲା ବେଳେ ଜଣେ ମୋତେ କିଏ ଫୋନ୍ କରିଥିଲା ଏ ନାହିଁ ନାହିଁ ବେଶୀ କିଛି ଦେଖେଇ ପାଇଁ ନାହିଁ ଆପଣଙ୍କୁ ଆଉ କେଉଁଠି ଲେଖା ହେଇଛି କେଉଁଠି ଲେଖା ହେଇଛି କେଉଁଠି ତ
तो भाई बुलाबुल सरीगला देखिया एब कर ବାସ୍ ତୁମେ ରହିବୁନି ଜଷ୍ଟ ପଳେଇବୁ ନା ହାଙ୍ଗ ରାଉଣ୍ଡ ତୁମେ ରାଉଣ୍ଡଟା ହେଇଗଲ ରାଉଣ୍ଡରେ ଯେତେବେଳେ ଦେଖିବେ ଆପଣ କେତେବେଳେ ଫ୍ରି ଟାଇମ୍ରେ ଆସିକି ବୁଲିକି ଯିବେ ଠିକ୍ ଅଛି ନା ମୋ ପାଖରେ ଟାଇମ୍ ନାହିଁ ବେଶ ସମୟ ରହିବା ପାଇଁ ପୁଣି କାଲି ପାଇଁ ବି ପ୍ଲାନ୍ କରିବାର ଅଛି କାଲି ଗୋଟେ ଆଉ ଗୋଟେ ଜାଗା ପ୍ଲାନ୍ କରିବାର ଅଛି ଟାଇମ୍ ତ ନାହିଁ ମୋ ପାଖରେ ଯେତିକି ଟାଇମ୍ ମିଳୁଛି ସେତିକି ଟାଇମ୍ କାଢ଼ିକି ମୁଁ ପୁରା ସବୁବେଳେ ଟାଇମ୍ ଦେଲାକୁ ଭାଇ ପ୍ରୋବ୍ଲେମ୍ ହେଉଛି ମୋତେ ଆରେ ଯିବା ହଁ ଭଲ ଅଛି ଇଟ୍ସ ଓକେ ଭଲ ଅଛି ପିଲାଙ୍କ ପାଇଁ ଖେଳିବା ପାଇଁ ବି ଅଛି ଚଳିବ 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 ରାଉଣ୍ଡଟା ବି ସରିଲା ଆମେ ଯାଉଛୁ ନା ଦେଖିବା ବାହାରେ ଯଦି କିଛି ହେଲା ଆଉ ନେକ୍ସଟ ପ୍ଲାନ୍ ବି ଅଛି କୁଆଡ଼େ ଯିବାର କ'ଣ ଘରୁ ଗୋଟେ ଖାଲି ପିଲାଙ୍କ ପାଇଁ ଅଛି ଖେଳିବା ଦୋଳି ଫୋଳି ଆପଣ ଯଦି ଫ୍ୟାମିଲି ବାଲା ତ ପଳେଇ ଆସିବେ ଏଠି କିଛି ଅସୁବିଧା ନାହିଁ ଆଉ ଯଦି ଆପଣ ଅଛି ତ ଖାଇବେ ଏଠି ଅଛି ବି ଫୁଡ଼୍ କୋର୍ଟ ଇକୋ ପାର୍କର ଫୁଡ଼୍ କୋର୍ଟଟା ଦେହ ଦେଖି ଭଲ ଲାଗିଲା ସେପଟେ ଥିଲା ଏପଟକୁ ଘୁଞ୍ଚେଇ ଦେଲେ ଆଉ ଆପଣ ଯଦି ଆସନ୍ତି ଆପଣଙ୍କୁ ଦେଖେଇ ଦେଉଛି କ'ଣ କ'ଣ ମିଳିବ ଖାଲି ଦୋଳି ଫୋଳି ଅଛି ଗୋଟେ ବସିବା ପାଇଁ ଜାଗା ବି ଅଛି ଆପଣ ନିଜେ ଆସିଲେ ବୁଲିକି ଟ୍ରାଏ କରିପାରିବେ ଠିକ ଅଛି ମୁଁ ଯେତେ ବୁଝାଇଲେ ବି ସାମ୍ନାବାଲା ଯଦି ମାନେ ସାମ୍ନାବାଲା ଯଦି ନିଜେ ନ ଆସିକି ମାନେ ସେ ଯେଉଁ ଫିଲ୍ଡଟା ନ କରିବ ହଁ ମୁଁ ତ କହିଦେବି ଭାଇ ଜାଗାଟା ଭଲ ଅଛି ବୋଲି ଆପଣ ନିଜେ ଏ ଜାଗାକୁ ଆସିବେ ଆପଣ ନିଜେ ଜାଗା ଆପଣ ଫିଲ୍ କରିନାହାନ୍ତି ନା ମୁଁ ଆପଣଙ୍କୁ ରେକମେଣ୍ଡ କରିଦେବି ଭାଇ ଏ ଜାଗାଟା ଭଲ କି ଜିନିଷଟା ଭଲ ଆପଣଙ୍କୁ ମୁଁ ରେକମେଣ୍ଡ କରିଦେବି ଯେ ଭାଇ ଏଇ ଖାଇବାଟା ଭଲ କି ଏ ଜାଗାଟା ଭଲ ଆପଣ ଆସିକି ନିଜେ ନ ଫିଲ୍ କରିବେ ଯଦି ଆପଣ ଜାଣିପାରିବେନି ଯେ ନା ଏ ଜାଗାଟା ଭଲ କି ଖରାପ ମୁଁ ଆପଣଙ୍କୁ ଫୋର୍ସ କରିବିନି ଆପଣ ନିଜେ ଏଠିକି ଆସିକି ବୁଲିପାରିବେ ଭଲ ଅଛି ପିଲାଙ୍କ ପାଇଁ ପଇସା ଲାଗୁଛି ନା ନାହିଁ ମୁଁ ଆପଣଙ୍କୁ ବୁଝିକି ଏଇଟା କହିଦେବି ଖାଲି ଲୋକ ବଡ଼ ଲୋକ ନା ପିଲାଙ୍କ ପାଇଁ ଲାଗୁଅଛି ଏଇଟା ମୁଁ କହିଦେବି କ'ଣ ହେବ କ'ଣ ନାହିଁ ସାଙ୍ଗଟା ମନା କରୁଛି ନହେଲେ ତ ଆଜି
ମୁଁ ବୋଟିଂ କରିଥାନ୍ତି ଯାହା ହେଲେ ବି ଇମିଡ଼ିଏଟ ମୁଡ଼ ଥିଲା। ଇଚ୍ଛା ଥିଲା ତ ବୋଟିଂ କରିବା ପାଇଁ, କିନ୍ତୁ ସାଙ୍ଗଟା ମନା କଲା, କହିଲା କି ନାହିଁ ଆଜି ଇଚ୍ଛା ନାହିଁ, ମୁଁ ଆସିକି ଆଗରୁ ବୋଟିଂ କରୁଛି। ଆଡ଼ ହଉ ହଁ, ଟିକେଟ୍ ପାଇଁ ସେ ଚୁତିଆ କାଟିଲା, ଏ ସାଙ୍ଗଟା ବି ମନା କରିଦେଲା, ମୋତେ ମୁଁ ମୁହଁରେ ମନା କରିଦେଲା। ସେ ସାଙ୍ଗଟା ବି ମୋ ମୁହଁରେ ମନା କରିଦେଲା, ଭାଇ ମୁଁ ଯିବିନି, ତୁ ତ ଯା। ଆଉ ଏକ ବ୍ଲଗିଂ କରିକି ବୋଟିଂ କଲାକୁ ପ୍ରୋବ୍ଲେମ ହେଉଛି। ଏଇଟା କେଉଁଠିକିରେ ଗେଟ୍ ବାହାରେ ଆପଣ ଏ ଭିଡ଼ିଓଟାକୁ ପଜ୍ କରି ପଢ଼ିଦେବେ, ଠିକ୍ ଅଛି? କିଏ ବନେଇଥିଲା, କ'ଣ କେବେ ହେଇଥିଲା, ଲେଖା ହେଇଛି 1/18। ଆପଣ ଭିଡ଼ିଓକୁ ପଜ୍ କରିକି ପଢ଼ିଦେବେ ଆଉ, ନା କରିବା। ଏପଟେ ତ ନାହିଁ କିଛି ଦେଖିବା ପାଇଁ, ଏବେ ନିଜେ ଆସିକି ଫିଲ୍ କରିକି ବୁଲିଦେବେ ଆଉ। ବାଏ। ଆମେ ଏବେ ପାର୍କରୁ ବାହାରି ପାଇଲୁ, ଏବେ ସେ କିଛି ନାହିଁ ବି, ଖାଲି ମାନେ ପିଲାଙ୍କ ପାଇଁ ଭାଇ ଅଛି। ଆମେ ଭାଇ ବୟସ ହେଲାଣି, ଆମର ତ ଭାଇ ବାହା ବୟସ ହେଲାଣି, ଆମେ ଆସିକି ବୁଲିକି ବି କ'ଣ କରିବୁ? ହଁ, ବାହା ହେଲା ପରେ ଆସିପାରିବୁ, ପିଲା ଛୁଆଙ୍କୁ ନେଇକି ଆସିବୁ। ତ ଏବେ ଆସିକି ବି ଆମେ କ'ଣ କରିବୁ? ଏବେ ଭାଇ ଆମେ ବ୍ୟାଚଲର୍ ଟାଇମ୍, ଘରେ କହୁଛନ୍ତି ଜବ୍ ଖୋଜ, ଘରେ କହୁଛନ୍ତି ଜବ୍ ଖୋଜ। ମୁଁ କହିଲି ହଉ ଭାଇ, ଯାହା ଯେତିକି ମୁଁ ପାରୁଛି, ତ ଆପଣଙ୍କୁ କିଛି ନାଇଟ୍ ଭ୍ୟୁ ଦେଖେଇବି। ନାଇଟ୍ରେ ଏକ ଅନୁକୂଳ ଦେଖାଯାଉଛି, ମୁଁ ତ ଅନୁକୂଳ ଏକ୍ସପ୍ଲୋର୍ କରିଛି, ତଥାପି ମୁଁ ବି ଆଉ ବେଶୀ ଦିନ ଅନୁକୂଳରେ ରହିବିନି, ଆଉ ବର୍ଷେ ଦୁଇ ତିନି ମାସ ମୁଁ ମୋର ଅନୁକୂଳରେ ଆଉ। ତ ତା ଭିତରେ ଆଉ କିଛି ଜାଗା ଆପଣଙ୍କୁ ବୁଲେଇ ଦିଏ, କାରଣ ପରେ ଆଉ ଟାଇମ୍ ହେବ ନହେବ, ତ ମୁଁ ଏବେ ଫାଙ୍କା ଅଛି, ତ ମୁଁ ଆପଣଙ୍କୁ ଟିକେ ବୁଲେଇ ଦେଉଛି, ସେଥିପାଇଁ ଫାଙ୍କା ଅଛି ତ ବୁଲେଇ ଦେଉଛି, କାରଣ ପରେ ଆଉ ଟାଇମ୍ ହେବ ନହେବ, ତ ପରେ ଆଉ ଆପଣ ବୁଲେଇ ହେବ ନା। ତ ମୁଁ ଚାହୁଁଛି ଆପଣ ନାଇଟ୍ ସଟ୍ କେତେଟା ହେଇ ରୁହନ୍ତୁ, ଆମେ କେତେଟା ଜାଗା ଯେଉଁଟା କଭର୍ କରିନି ମୁଁ, କେତେଟା ଜାଗା ଆଉ କେତେଟା ଗଳି ଏ ଆପଣଙ୍କୁ ଦେଖେଇଦେବି, ଠିକ୍ ଅଛି? ହେଲା, କ'ଣ ନାଇଟ୍ ଭ୍ୟୁ ଏନ୍ଜୟ କରନ୍ତୁ, ଲାଷ୍ଟରେ କଥା ହେବା ଆଉ। ହଁ, ଆଜି ଗୋଟେ ଜାଗା ଆମେ ଖାଇବା ପାଇଁ ଯିବୁ, ସେଇଟା ହେଲା ଫେମସ୍, ସେଇଟା ଫେମସ୍ ବରା, ମୁଁ ଅନୁଗୁଳର ହିସାବରେ ଫେମସ୍ ବରା ସେଇଟା, ସେଠିକି ଆମେ ଦେଖେଇଦେବି କ'ଣ ନାହିଁ କ'ଣ ହେଇଛି, ଠିକ୍ ଅଛି? ହଁ, ଫେମସ୍ ବରା, ହଉ ରଖୁଛି, ଆପଣ ଭିଡ଼ିଓ ଏନ୍ଜୟ କରନ୍ତୁ, ଦେଖନ୍ତୁ ହେଲା।
बुला बुली सरला आपन को जहाँ भिड जहाँ भिड कराया मुझे करदेली तो आम जाऊ बरा खाए देखिए फांका अच्छे कि कौन अच्छी जहाँ पड़ो यहाँ अनुगुल बस स्टाणा अनुगुल बस स्टाणा अनुगुल बस स्टाण यहाँ पुराणाटा नुआटा खोला है मत टे टाइम लगे कम हो आपन को मोर पुर्णा भिडर कही नुआटा जाए कम तो सर तो भाई टाइम लगे तो यहाँ पुर्णा भिड पुर्णा ईटा एखंड बस स्टाणा आम बरा खाया फेमस बरा अनुगुल यहाँ नना जलखिया लोक ए कारण सन्धार भिड़ हो ना रखा बोली जो ना देखीदे पर ठीक अच्छे। हेलो जस्ट आम खाई आसलु से जगह जस्ट खाई सारूँ तो खाला बेल तो भिड़ करहलानी कारण आम दीज अच्छू जड़े न खाई थे मत कही था तो किसी बोल ना नेक्स्ट टाइम मैं तो देखेदेवि खाइबार आपन को मु दोकानटा देखेदेली ना आपन को तो मु दोकानटा देखेदेली तेणी आप सांगटा आ कम टे अच्छे से ठिया है से ठिया है तार कौन कमटा अच्छे आम अनुगुल मार्केट मेन मार्केट अच्छा अनुगुल मेन मेन मार्केट अच्छा घर को गलापर भाई भिड करहबनी जगह मुझे भिड एंड करदे जो मैंने मो चैनल सब्सक्राइब करना मो चैनल सब्सक्राइब कर दिंतु तेज लिंक थी मो चैनल को सब्सक्राइब कर दिंतु मो वीडियो को लाइक शेयर कमेंट करूँ है आपण मैंने मोदी तो दौड़ी रुहतु कारण घर को गला पेसेंस पाइबन जब सांग फोन में वीडियो हो तो फोन भी नहीं जीव तो फोन टा है यही जगह मु वीडियो एंड कर दूसरी देखो तो आप खाएन तो आप रुंतु ये रुंतु तो पर कथा ओके बाय गुड नाइट बाय।